ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ରାମଙ୍କ ଜେଜେମା ଚିକିକୁ ଜଳେଇବାକୁ ଚେଷ୍ଟା କରୁଥିବେ। ହେଲେ ତାଙ୍କୁ ରାମ ରୋକିଦେବେ ଆଉ କହିବେ, ଜେଜେମା, ଚିକିଙ୍କ ଉପରକୁ ଯାହା ବି ବିପଦ ଆସିବ, ପ୍ରଥମେ ମତେ ସାମ୍ନା କରିକି ଯିବାକୁ ପଡିବ। ରାମ ଆଉ ଚିକିଙ୍କ ବାହାଘର ସରିଗଲା ପରେ ପଣ୍ଡିତ କହିବେ, ଆରେ ମା, ତମ ଦି ଜଣଙ୍କ ଘରୁ କେହି ଗୁରୁଜନ ଲୋକ ଆସିନାହାନ୍ତି କି? ତାପରେ କହିବେ, ପରିବାରର ଗୁରୁଜନଙ୍କ ଆଶୀର୍ବାଦ ବିନା ଏ ବାହାଘର ଅଧୁରା। ତାପରେ ରାମଙ୍କ ଜେଜେମା ସେଠିକି ଆସିବେ ଆଉ କହିବେ, ଏମାନଙ୍କ ବାହାଘର ପୁରା ହବ ପଣ୍ଡିତେ। ଏକଥା ଶୁଣିକି ରାମ ଆଉ ଚିକି ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ରାମଙ୍କ ଜେଜେମା କହିବେ, ମୁଁ ସେମାନଙ୍କୁ ଆଶୀର୍ବାଦ ଦେବି ପଣ୍ଡିତେ। ତାପରେ କହିବେ, ଆଜି ଆମ ପାଇଁ ବି ବଡ ଶୁଭର ଦିନ। ଆଜି ମୋ ନାତି ରାମ ଆଉ ସିଆର ନିର୍ବନ୍ଧ ହବ। ସେମାନେ ସାରା ଜୀବନ ପାଇଁ ଏକ ହବାକୁ ଯାଉଛନ୍ତି। ଆଜି ମୁଁ ବହୁତ ଖୁସି ପଣ୍ଡିତେ। ଆଜି ମୋ ମନରେ କେବଳ ଭଲ ପାଇବା ଆଉ ଆଶୀର୍ବାଦ ହିଁ ଅଛି। ତାପରେ କହିବେ, ଆସ ପିଲାମାନେ, ତମ ବାହାଘର କେବେ ହେଲେ ଅଧାରେ ରହିବନି କି ବିଫଳ ହବନି। ତାପରେ ପଣ୍ଡିତ କହିବେ, ଆମେ ସବୁ ତ ଦେବୀ ମାଙ୍କ ପରିବାରର ଜଣେ ଜଣେ ସଦସ୍ୟ ଆଉ ଏଠି ସବୁ ଲୋକ ନିଜର। ଯାଅ ପିଲାମାନେ, ନିଜ ଲୋକଙ୍କ ଠାରୁ ଆଶୀର୍ବାଦ ନିଅ। ତାପରେ ରାମ ଚିକିଙ୍କ ହାତ ଧରିକି ଯିବେ ଆଉ ତାଙ୍କ ଜେଜେମାଙ୍କ ଠାରୁ ଆଶୀର୍ବାଦ ନେବେ। ତାପରେ ରାମଙ୍କ ଜେଜେମା କହିବେ, ଭଗବାନ ତମ ଦି ଜଣଙ୍କର ମଙ୍ଗଳ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି? ରାମଙ୍କ ଜେଜେମା ଯେତେବେଳେ ଜାଣିବେ ଇଏ ଆଉ କେହି ନୁହଁ ରାମ ଆଉ ଚିକି ବୋଲି, କଣ ସିଏ ଇଏ ବାହାଘରକୁ ମାନିବେ? ଯଦି ହଁ, ତାହେଲେ କମେଣ୍ଟରେ ଏସ୍ ଲେଖନ୍ତୁ। ଯଦି ନା, ତାହେଲେ କମେଣ୍ଟରେ ନୋ ଲେଖନ୍ତୁ।